ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବିଶେଷ ସୂଚନା ଦେବାକୁ ଚାହୁଁଛି। ଆଜି ଏହି ଭିଡ଼ିଓରେ ମୁଁ କଳା ଚଷମା ପିନ୍ଧିବାର ଉଦ୍ଦେଶ୍ୟ କ'ଣ, ତାହା ଆପଣ ଜାଣିବାକୁ ଇଚ୍ଛା କରୁଛନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ମୌସୁମୀ ବାୟୁ ବର୍ଷା ଋତୁର ସମୟ ଆସିଅଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆଖି ଧରା ରୋଗର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଅଛି। ତେଣୁ ଛୋଟ ପିଲା, ସ୍କୁଲ ଯାଉଥିବା ପିଲା ଓ ବଡ଼ମାନେ, ଆମେ ପ୍ରତ୍ୟେକଙ୍କୁ ଆଖି ଧରିବାର ରୋଗର ଲକ୍ଷଣ କ'ଣ, ତାହା ପ୍ରଥମେ ଜାଣିବାର ଆବଶ୍ୟକତା ଅଛି। ତ ଏହାର ଲକ୍ଷଣ କ'ଣ? ଏହାର ଲକ୍ଷଣ ଗୁଡ଼ିକ ହେଲା ଆଖିରୁ ଲୁହ ବୋହିବା, ଆଖି ବାରମ୍ବାର ଖେଞ୍ଚି ହେବା, ଆଖି ବାରମ୍ବାର ବିନ୍ଧି ହେବା, ଆଖି ଲାଲି ପଡ଼ିଯିବା ଏବଂ ବାରମ୍ବାର ଏଥିରୁ ଆଖିରୁ ନେଞ୍ଜରା ବାହାରିବା। ଯଦି ଏହିସବୁ ଲକ୍ଷଣ ଗୁଡ଼ିକ ଆପଣ ଜାଣିପାରୁଛନ୍ତି, ତେବେ ଆଖିକୁ ନିଜ ହାତରେ ବାରମ୍ବାର ସ୍ପର୍ଶ କରିବେ ନାହିଁ, ଆଖିକୁ ବାରମ୍ବାର ଦଳିବେ ନାହିଁ, ଆଖିରେ ପାଣି ଛାଟିବେ ନାହିଁ, ନିଜ ଚଷମା ଅନ୍ୟକୁ ପିନ୍ଧିବାକୁ ଦେବେ ନାହିଁ, ରୁମାଲ, ଗାମୁଛା, ନିଜ ଜିନିଷ ଅନ୍ୟକୁ ଦେବେ ନାହିଁ, କସ୍ମେଟିକ୍ସ ଲଗାଇବେ ନାହିଁ। ତ ଆଖି ଧରା ରୋଗର ଲକ୍ଷଣ ଗୁଡ଼ିକ ଜାଣିଲେ, ତ ଆଖି ଧରା ରୋଗର କିପରି ଭଲ ହୋଇପାରିବେ, ତାହା ଜାଣିଛନ୍ତି କି? ଆସନ୍ତୁ ଜାଣିବା। ଉଷୁମ ପାଣିରେ ପରିଷ୍କାର ଗାମୁଛା ବା ରୁମାଲ ସାହାଯ୍ୟରେ ଆଖିକୁ ଧୀରେ ଧୀରେ ପୋଛିବେ ଏବଂ ଆଖି ଉପରେ ତାହା ରଖିବେ। କଳା ଚଷମାଟିଏ ବ୍ୟବହାର କରିବେ। ବ୍ୟବହାର କରୁଥିବା ଚଷମାକୁ ବାରମ୍ବାର ପରିଷ୍କାର କରି ପିନ୍ଧିବେ। ତ ଯଦି ଆପଣଙ୍କ ଚକ୍ଷୁ ବା ଆଖିରେ ଅଧିକ ଯନ୍ତ୍ରଣା ହେଉଛି ବା କଷ୍ଟ ହେଉଛି, ଆପଣ ତୁରନ୍ତ ଆପଣଙ୍କ ପାଖ ନିକଟସ୍ଥ ଡାକ୍ତରଖାନାଟିକୁ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶଟିଏ ନିଅନ୍ତୁ। ବିନା ଡାକ୍ତର ପରାମର୍ଶରେ ଅନ୍ୟ କୌଣସି କାହାର କଥାରେ କୌଣସି ଔଷଧ ଆଖିରେ ପକାଇବେ ନାହିଁ କି ମେଡ଼ିସିନ ଖାଇବେ ନାହିଁ। ଆପଣ ଯଦି କଣ୍ଟାକ୍ଟ ଲେନ୍ସ ଚଷମାଟିଏ ବ୍ୟବହାର କରୁଛନ୍ତି, ତେବେ ଆପଣ ନିକଟସ୍ଥ ଚକ୍ଷୁ ଚିକିତ୍ସକଙ୍କ ନିକଟକୁ ଯାଇ ପରାମର୍ଶଟିଏ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ଟିଏ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟିଏ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଟିପନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନରେ ପାଇପାରିବେ। ଧନ୍ୟବାଦ।